ରହନ ମାଲର ୱାର୍ଡ ମେମ୍ବର କହୁଛେ। ମୋର ନାଁ ଫକୀର ବିଭାର, ବାପା ଗୋପାଳ ବିଭାର ରହନ ମାଲ। ଜାଣିନ ଆପଣ ମାନେ ଯେନ୍ ଗଦା ହେଇଛନ୍, ଆପଣ କାହିଁକି ଗଦା ହେଇଛନ୍, କେ ଅଭିଯୋଗ ନେଇକରି କହୁନ୍ ସେ ଉପରେ ଟିକେ। ଆମର ଗାଁର 32 ଏକର ତିଲେ ଡୁଙ୍ଗରି ଯେନ୍ ଅଛେ, ସେଟା ଗାଏ ଛେଲ ଚରୁଥିଲେ, ପତର ତୁଲାନି ମାନେ ବି ତୁଲୁଥିଲେ, ସେଥିରେ ବହୁତ ଅସୁବିଧା ହେଉଛେ। ହୋଲ 50 ଫୁଟିଆ ହୋଲ ବି ମରା ହେଉଛେ, ପଥର ମାନେ ସେଟା ବହୁତ ଗାଁ ତରାରେ ବି ପଲେଇ ଯାଉଛେ। ସେଥିର୍ଲାଗି ଆମେ ଅଭିଯୋଗ କରୁଛୁ ସେ ମିଲ୍ କାରବାର ଟିକେ ବନ୍ଦ ହଉ। ଯେନ୍ଟାକି ଇନ ବମ୍ ବ୍ଲାଷ୍ଟ କରାଯାଉଛେ, ସେଟା ସେ ଉପରେ ଟିକେ କହୁନ୍। ବେଆଇନ୍ରେ କରାଯାଉଛେ କି ନାଇଁ? ବହୁତ ବମ୍ ବ୍ଲାଷ୍ଟିଂ କରାହେଲେ 50 ଫୁଟିଆ ବେଆଇନ୍ରେ କରାହେଉଛେ, ସେଥିର୍ଲାଗି ରହନମାଲ ଏରିଆ ବନ୍ଦ କରାଯାଉ। ସେଥିର୍ଲାଗି ଆମେ ଏତେ ଲୋକ ଜମା ହେଇକରି ଅଭିଯୋଗ କରୁଛୁଁ।